ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ମୋତେ ମନ୍ଦିରରୁ ସିନ୍ଦୁର ପିନ୍ଧାଇ ବାହା ହେଲା, ଘରେ ସ୍ୱୀକୃତି ନ ଦେବାରୁ ହାଇଦ୍ରାବାଦ ନେଇଗଲା। କିଛି ଦିନ ଭୋକ ମେଣ୍ଟିଯିବା ପରେ ଘରେ ଆଣି ଛାଡ଼ିଦେଲା, ଯାହାକୁ ନେଇ ପ୍ରେମିକା ଘର ଆଗରେ ଡହ ଡହ ଖରାରେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା, ନା ପାଣି ପିଇବି ନା ଖାଦ୍ୟ ଖାଇବି, ଏହିଠି ଜୀବନ ହାରିବି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତ ଗୋଠିଣା ଗ୍ରାମରେ। ଭୋଁରିଆବାଙ୍କ ଗ୍ରାମ ସେଠୀ ସାହୁର ନକୁଳ ସେଠୀଙ୍କ ଝିଅ ସୁନିତା ସେଠୀ ଓ ନିକଟ ଗୋଠିଣା ଗ୍ରାମ ନାୟକ ସାହିର ରମେଶ ନାୟକଙ୍କ ପୁଅ ସୌମ୍ୟରଞ୍ଜନ ନାୟକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘରେ ନ ଜଣାଇ ଲୁଚି ପଳାଇ ଆନନ୍ଦ ବଜାର ସ୍ଥିତ ଲକ୍ଷ୍ମୀ ମନ୍ଦିରରେ ବିବାହ କରି ତାଙ୍କୁ ଦଇପୁର ସାଙ୍ଗ ଘରକୁ ନେଇ ଯାଇଥିଲେ। ସେଠାରେ ଗୋଟିଏ ଦିନ ରଖିଲା ପରେ ହାଇଦ୍ରାବାଦକୁ ନେଇଯାଇଥିଲା। ହାଇଦ୍ରାବାଦରେ 2 ଦିନ ରଖି ଦେହ ସୁଖ ନେଲା ପରେ ତାଙ୍କୁ ଘରେ ଆଣି ଛାଡ଼ିଦେଇ ସୌମ୍ୟରଞ୍ଜନ କେଉଁଆଡ଼େ ଫେରାର ହୋଇଗଲା। ଏନେଇ ସୁନିତା ଧୂସୁରୀ ଥାନାରେ ଅଭିଯୋଗ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 3 ମାସ ଜେଲ୍ ରହିବା ପରେ ପୁଅର ପରିବାର ଲୋକେ ମୋତେ ବୋହୂର ସ୍ୱୀକୃତି ନ ଦେବା କହି ଆପୋଷ ବୁଝାମଣା କଲେ। ସୌମ୍ୟରଞ୍ଜନ ଜେଲରୁ ବାହାରିବା ପରେ ପରିବାର ଲୋକେ ତାକୁ ଫେରାଇ କରିଦେଲେ, ଆଉ ମୋତେ ବୋହୂର ସ୍ୱୀକୃତି ଦେଉନାହାନ୍ତି। ଶ୍ୱଶୁର କହୁଛି ମୁଁ ଥାନାରେ ହୋମଗାର୍ଡ ଚାକିରି କରିଛି, ମୋର କେହି କିଛି କରିପାରିବେ ନାହିଁ ଏବଂ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ 20 ଦିନ ହୋଇଗଲାଣି ଧାରଣାରେ ବସିଛି ପ୍ରେମିକା। ସେପଟେ ଘଟଣାକୁ ଦେଖି ଝିଅର ସୁରକ୍ଷା ପାଇଁ ଧୂସୁରୀ ପୋଲିସ ଜଣକୁ ମୁତୟନ କରି ସୁନିତାକୁ ସୁରକ୍ଷା ଦେଉଛି। ତେବେ ସେତେ ପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ନ ମିଳିଛି ସେତେଦିନ ପର୍ଯ୍ୟନ୍ତ ଏଭଳି ଧାରଣା ଦେବେ ବୋଲି ସୁନିତା କହିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଯୁବକ ସୌମ୍ୟରଞ୍ଜନ ନାୟକ ଓ ତାଙ୍କ ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଜନତା ସ୍ୱର। कौन आज्ञा घटना प्रकृत घटना कौन आप 20 दिन है जो बसी धारणा कौन पर बस मत बहुर मान्यता न दौर मुझे स्थान अनशन बसी मो शशुर घर सामने कौन होता कौन घटना 2019 मसीह मत बयांडी पंचायत ग्रामर गोठिणा गाँव में सौम्यरंजन नायक मत भल पाई बहर प्रतिश्रुति देते 2021 मसीह मत सांगरे नहीं लक्ष्मी मंदिर में आनंद बजार में मत बह कर मत स्त्री मान्यता देते देलापर मत सांग घरे 2 दिन रखी मो सहित फिजिकाली संपर्क रखी सेठू मत हैदराबाद नहीं 1 दिन रखी सेठू आणिकी बाबुआ साहू दहीपुर ग्राम सेठू नहीं मत हैदराबाद 1 दिन रखी हैदराबाद रखिला डाहाल आणिकी मत 7 दिन रखी